ଗଲା ଶ୍ରୀ ଏଇଠି ମନ୍ଦିର ପୁରା ଭଲ ମନ୍ଦିର ହେଲେ ବେଶୀ ସମୟ ରହିଗଲାନି ହ୍ୟାଲୋ ଫ୍ରେଣ୍ଡସ୍ ନମସ୍କାର ମୁଁ ବେବେ ଲାଇଫ୍ ଷ୍ଟାଇଲ୍କୁ ସ୍ୱାଗତ ଆଜି ତ ମହାଶିବରାତ୍ରି ତ ଆଜି ସମସ୍ତେ ଫାଷ୍ଟିଂ କରିଥିବେ ଆମେ ବି କରିଛୁ ଆମେ ଏବେ ରେଡ଼ି ହେଇଛୁ ମନ୍ଦିର ଯିବା ପାଇଁ ଏ ବି ପୁରା ରେଡ଼ି ମୁଁ ବି ରେଡ଼ି ଖାଲି ସ୍ତ୍ରୀ ଉଠିବ ତ ତାକୁ ରେଡ଼ି କରିକି ଆମେ ଯିବୁ ସେ ଖାଇବ ତ ମୁଁ ପାଣି ଫାଣି ଗରମ କରିଦେଇଛି ତାର ସବୁ ତ ଆମେ ଯିବୁ ମୁଁ ଖାଲି ଘର ଠାକୁର ପୂଜା କରିଦେଇକି ଆମେ ଯିବୁ କେଉଁ ମନ୍ଦିର ଯିବା ଏଠି କେତେ ଶିବ ମନ୍ଦିର ଅଛି ପାହାଡ଼ପୁର ମନ୍ଦିର ମୁଁ ଆଗରୁ ବି ଥରେ ଯାଇଥିଲି କାର୍ତ୍ତିକ ପୂର୍ଣ୍ଣିମାରେ ଯାଇଥିଲି ତ ସେଇ ପାହାଡ଼ପୁର ମନ୍ଦିରକୁ ଯିବୁ ଭାବୁଛୁ ଭଲ ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇବି ବଢିଆ ଭଲ ହେଇଥିଲା ପୁରା ଉପରେ ଯାଇକି ମନ୍ଦିରଟା ଚାଲିକି ଯିବ ମାନେ ପଳେଇବ ଗାଡ଼ିରେ ଚାଲିକି ଯିବ ଓହ୍ଲେଇକି ଯଦି ଚାଲିକି ଯିବ ସେଥିରେ ଭାରି କଷ୍ଟ ହୁଏ ହୁଏନି ମାନେ ତଳ ଉପରକୁ ଚଢ଼ିଲା ବେଳେ ଭାରି କଷ୍ଟ ହୁଏ ତ ସେଠି ଆମେ ଯିବୁ ତ ଏମିତି ଯାଉଛି ପୂଜା ସାରିଦିଏ ତାପରେ ଶ୍ରୀକାମ ହଁ ଏବେ ତ 8 ବାଜିଗଲାଣି 8:30 ବାଜିଲାଣି ତ ଆମେ 9 ପରେ ପରେ ବାହାରିଯିବୁ ଏବେ ଯାଉଛି ମୁଁ ପୂଜା କରିବି ମୁଁ ଆସିଲି ପୂଜା କରିବା ପାଇଁ ମୁଁ ଆସିଲି ଏବେ ତ ପୂଜା ଜଲ୍ଦି ଜଲ୍ଦି ସାରି ଦେଇକି ତ ଆମେ ମନ୍ଦିର ଯିବୁ କାହିଁକିନା 9:30 ହେଇ ପାଖାପାଖି ହେଇଗଲାଣି ତ ଜଲ୍ଦି ଯିବୁ ଆମେ ଆମେ ଆସି ମନ୍ଦିରରେ ପହଞ୍ଚିଲୁ ଦେଖନ୍ତୁ କେତେ ବଡ଼ ଲମ୍ବା ଲାଇନ୍ ଆମେ ଦେଖିକି ମୁଣ୍ଡ ଖରାପ ହୋଇଗଲାଣି ଏତେ ବଡ଼ ଲାଇନ୍ରେ କେମିତି କ'ଣ ଆମେ ଯିବୁ ମନ୍ଦିର ଆସିଲୁ ତ ବହୁତ ଲମ୍ବା ଲାଇନ୍ ମାନେ କେମିତି କ'ଣ ଆମେ ଆସିବୁ ଇଏ କରିବୁ ଭାବୁଛୁ ଛୁଆଟେ ସ୍ତ୍ରୀର ପୁରା ଅବସ୍ଥା ଖରାପ ହୋଇଗଲାଣି ଆମେ ଯାଉଛୁ ଆଗରେ କେଉଁଠି ସ୍ପେଶାଲ ଟିକେଟ ଅଛି 50 ଦେଲେ ତ ଆମେ ସେଇଠିକି ଯାଉଛୁ ଯଦି ହେଇପାରିବ ତ ହଁ ଭଲ ହବ ବହୁତ ଲମ୍ବା ଲାଇନ୍ ମାନେ ପୁରା ପୁରା ଲମ୍ବା ଯେ ବହୁତ ଲମ୍ବା ଲାଇନ୍ ଲାଗିଛି ହବନି ଅବସ୍ଥା ଖରାପ ହେଇଗଲାଣି ଏଠି ଦୀପ ଜାଳିକି ସେ ଭିତରକୁ ଯାଇଥିଲେ ମୁଁ ତ ଆଉ ଯାଇନି ନା ସାର୍ ମୁଁ ଭିତରକୁ ଯାଇଥିଲି ମୁଁ ଠାକୁରଙ୍କ ପାଖକୁ ପୁରା ଭିତରକୁ ଗଲିନି ସ୍ତ୍ରୀକି ଧରିଥିଲି ସେ ପୁରା ଡରିଗଲାଣି ସ୍ତ୍ରୀ ଏଇଠି ମନ୍ଦିର ପୁରା ଭଲ ମନ୍ଦିର ହେଲେ ବେଶୀ ସମୟ ରହିଗଲାନି ପୁରା ପାହାଡ଼ ଉପରେ ମନ୍ଦିରଟା ହେଇଛି ସେଥିପାଇଁ ଏତେ ଭିଡ଼ ଭଲ ଜାଗାଟା ସମସ୍ତେ ଆସନ୍ତି ଏ 2 ବାପା ଝିଅ ଏଇଠି ଦୀପ ଜଳୁଛନ୍ତି ମୁଁ ମୋର ଆସିକି ଏଇଠି ଟିକେ ବସିପଡ଼ିନି ଜୁମ୍ କରିକି ଦେଖାଉଛି ସେଠି ଯୋଉ ଦେଖାଯାଉଛି ଗୋଟେ ମନ୍ଦିର ସେଇଟା ହନୁମାନ ମନ୍ଦିର ଉପରେ ତ ମୁଁ ଆଉ କେବେ ଆସିଲେ ଯିବି ଆଜି ଆଉ ଯାଇ ହବନି ଗରମରେ ଦେହ କ'ଣ ହେଇଗଲାଣି ତ ଏବେ ଆମେ ପଳେଇଯିବୁ ହରେ ରାମ ଆଜି ବୋଲନି ଆଜି ଇଏ ବୋଲ ଆଜି ଆକୁ ଖାଅନି
ମନ୍ଦିର ଶିବ ମନ୍ଦିରରେ ଆମର ରାତିରେ ଯଦି ହବ ଆସିବି ନହେଲେ ଆସିବିନି ଶ୍ରୀ ଖୁସି ହଉଛି ଶ୍ରୀ ଶ୍ରୀର ଏଇ ଡ୍ରେସ୍ଟା ନୂଆ ଥିଲା ତାକୁ ପିନ୍ଧେଇଦେଲି ଏପଟେ ଯାଉଛୁ ଆମେ ମନ୍ଦିରଟା କିନ୍ତୁ ବଢିଆ ହେଇଛି ଏପଟେ ଗଲେ ହନୁମାନ ମନ୍ଦିର ଏଇଠି ତାର ଷ୍ଟେପ୍ ସବୁ ଅଛି ଏପଟେ କିନ୍ତୁ ଆମେ ଆଜି ଯାଉନୁ ଦେଖିଥାନ୍ତି ନହେଲେ ଯାଇଥିଲେ ତ ଏଇପଟେ ଶ୍ରୀ ନଥିଲେ ଆମେ ପଳେଇଥାନ୍ତୁ ମନ୍ଦିରରୁ ଆସିକି ପଣା ପିଇଥିଲୁ ଆମ ଘରେ ପିଇନୁ ଅଲିବନ୍ଦିଦି ଘରେ ଯାଇ ପଣା ପିଇକି ଆସିଲୁ କାଲି ମୋ ଫୋନ୍ଟା ପଡ଼ିକି ପୁରା ଚୂନା ହେଇଯାଇଥିଲା ତ ଦେଖନ୍ତୁ କେମିତି ହେଇଯାଇଥିଲା ପୁରା ଏଇଟା ତାର ଉପର ଗ୍ଲାସ୍ ନୁହଁ ଭିତର ପୁରା ତାର ଯେଉଁ ଡିସପ୍ଲେ ପୁରା ଫାଟି ଯାଇଛି ମାନେ ପୁରା ଖରାପ ହେଇଯାଇଛି ଦେଖ ସ୍ତ୍ରୀ ଉଠି ପଡ଼ିଲା ସ୍ତ୍ରୀ ଶୋଇଥିଲା ଉଠି ପଡ଼ିଲା ତ ସେ ଆସିଲା ବେଳେ ଆମେ ବାଟରେ ତ ଏ ମୋବାଇଲଟା ନେଇକି ଆସିଲୁ ଏଇଟା ଓପୋ ରେନୋ 7 ପ୍ରୋ ନ୍ୟୁ ଆସି ତ ବଢିଆ ଅଛି କ୍ୟାମେରା ଏସବୁ ତ ଆପଣମାନେ ଚେକ୍ କରି ଦେଖିଦେବେ ଆର ପ୍ରାଇସ୍ଟା କେତେ ତ ବଢିଆ ମସ୍ତ ଫୋନ୍ଟା ତ ଏଇଟା ନେଇକି ଆସିଲୁ ତ ଏଇଟା ବି ତା ସହ ଅଛି ୱାୟାରଲେସ୍ ଭଲ ଅଫର୍ ଥିଲା ଅଫର୍ କ'ଣ ସେମିତି 2000 ଏମିତି କମ୍ ଥିବ ଆଉ ତ ନେଇକି ଆସିଲୁ ଦେଖନ୍ତୁ ପ୍ରାଇସ୍ ଏଇଠି ଅଛି ନା ନେଇକି ଆସିଲୁ ତ ଆଧିରେ ମୁଁ ସବୁ ସେଟିଂ କଲା ପରେ ଭିଡ଼ିଓ ଅପଲୋଡ଼ କରିବି ଏବେ ତ ଆମେ ଭୋକ ଆଉ କରିନି ପାଣି ଫାଣି ଟିକେ ପିଇ ଦେଇଥିଲୁ ତ ମୁଁ 4 ବେଳେ ପଣା ବନେଇବି ତ ପଣା ବନେଇକି ପିଇବୁ ତାପରେ ରାତିରେ ଯାହା ଖାଇବୁ ସମସ୍ତେ ତ ଫାଷ୍ଟିଂ ପୁରା ଉପାସ ରହନ୍ତି ଆମେ ତ ରହୁନୁ ଆମେ ଖାଇଦେବୁ ରାତିରେ ପରଟା କି ଉଠି ଉଠି କରି କ'ଣ ଖାଇଦେବୁ ଏ ଉଠିଛି ମୋ ଧାନ ତା ଚୁଟି କେମିତି ହେଇଛି ଦେଖନ୍ତୁ ଆଜି ଖରାରେ ବହୁତ ବୁଲିକି କଷ୍ଟ ପାଇଛି ସେଠି ଯୋଉ ଭିଡ କାଲି ମୁଁ ପାର୍ଲର ଯାଇଥିଲି ହେୟାର କଟ୍ କରିବା ପାଇଁ ତ ମୁଁ ଭିଡିଓ କରିପାରିଲିନି ମୋ ହେୟାର ମାନେ ଅଧାରୁ ବେଶୀ ଉପୁଡ଼ି ଗଲାଣି ତ ସେଇଥିପାଇଁ ମୁଁ କହିଲି ସେ କାହିଁକି ରହିବ ପୁରା ଛୋଟ କରିଦେଇକି ଆସିଛି ତ କାଟି ଦେଇକି ଆସିଛି ଲେୟର ଆଉ ଲେୟର ସହ ଆଉ କ'ଣ ଷ୍ଟ୍ରେଟ୍ ଦେଇକି କ'ଣ ଏମିତି କାଟିଥିଲା ଭଲ ଲାଗୁଥିଲା କଟ୍ଟା କିନ୍ତୁ କଟ୍ ଯେତେ ହେଲେ କ'ଣ ହେବ ଚୁଟି ତ ନାହିଁ ପତଳା ପୁରା ସେଇଥିପାଇଁ ଏତେ ଭଲ ଲାଗୁନି ତ ମୋବାଇଲଟା ଦେଖିବୁ କେମିତି ଲାଗୁଛି କହିବେ ତ ମୋତେ ବଢ଼ିଆ ଲାଗୁଛି ଆର ସେଟା ମୁଁ ଦେଖୁଛି ଖୋଲିକି ଦେଖୁଛି ଦେଖନ୍ତୁ ସେଟା ଆର ବ୍ୟାକ୍ ବ୍ୟାକ୍ଟା ବି ମସ୍ତ ଅଛି ବ୍ଲାକ୍ର ମୁଁ ଆଣିଲି ଓପୋ ରେନୋ 7 ପ୍ରୋ କ୍ୟାମେରା ଏସବୁ ଫିଚର୍ସ ବି ଭଲ ଅଛି ସବୁ ବଢିଆ ଅଛି ତା ଆପଣ ନେଟ୍ରେ ସର୍ଚ୍ଚ କରିକି ଦେଖିଦେବେ ନହେଲେ ମୁଁ ଲିଙ୍କ୍ ଦେଇଦେବି ଦେଖିଦେବେ ଭଲ ଫୋନ୍ଟା ତ ଏବେ ରହୁଛି ପୁଣି ନେକ୍ସଟ ଭିଡ଼ିଓରେ କଥା ହେବି ରାତିରେ ଯଦି ମନ୍ଦିର ଯାଏ କି କ'ଣ ତ କଥା ହେବୁ ଆମେ ରାତିରେ କ'ଣ ଖାଇଲୁ କ'ଣ ନାହିଁ ସବୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ତ ଏବେ ରହୁଛି ନମସ୍କାର ବାଏ